ଯଦି ଯୁକ୍ତି କରିବାର ଅଛି ତ ସବୁବେଳେ ଜ୍ଞାନୀ ଆଉ ପଣ୍ଡିତ ଲୋକମାନଙ୍କ ସହିତ ଯୁକ୍ତି କରନ୍ତୁ, କାହିଁକି ନା ସେଥିରୁ ଆପଣଙ୍କୁ କିଛି ଜ୍ଞାନ ମିଳିବ। ଯଦି ଅଜ୍ଞାନୀ ମୂର୍ଖ ଲୋକମାନଙ୍କ ସହିତ ଯୁକ୍ତି କରିବେ, ତେବେ ଆପଣଙ୍କର ଆତ୍ମସମ୍ମାନ ହାନି ହେବା ସହିତ ଆପଣଙ୍କୁ ଆଉ କିଛି ଲାଭ ହେବନି। ଯେଉଁ ଲୋକ ସବୁବେଳେ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଭଗବାନ ସେହି ଲୋକଙ୍କୁ ଦୁନିଆର ସବୁଠାରୁ ଖୁସି ଦେଇଥାନ୍ତି। ତେଣୁ ଜୀବନରେ ସବୁବେଳେ ଅନ୍ୟର ଖୁସିରେ ଖୁସି ହେବାକୁ ଚେଷ୍ଟା କରନ୍ତୁ। ଏ ମଣିଷ ବି ନା ବଡ଼ ଅଜବ ପ୍ରାଣୀ। ପାଣିରେ ବୁଡ଼ିଗଲେ ସେ ପାଣିକୁ ଦୋଷ ଦେଇଥାଏ, ଝୁଣ୍ଟି ପଡ଼ିଲେ ରାସ୍ତାକୁ ଦୋଷ ଦେଇଥାଏ, ନିଜ କର୍ମର ଦୋଷ ଭାଗ୍ୟକୁ ଦେଇଥାଏ, କିନ୍ତୁ କେବେ ବି ନିଜ ଦୋଷକୁ ଦେଖିପାରେ ନାହିଁ। ଜୀବନର ରାସ୍ତାରେ ସ୍ୱାର୍ଥପର ଲୋକମାନଙ୍କ ସହିତ ଚାଲିବା ଅପେକ୍ଷା ଏକାକୀ ଚାଲିବା 100 ଗୁଣ ଭଲ ହୋଇଥାଏ, କାହିଁକି ନା ସ୍ୱାର୍ଥପର ଲୋକମାନେ ସବୁବେଳେ ଆପଣଙ୍କୁ ପଛକୁ ଟାଣିଥାନ୍ତି।